Everyone, good morning and welcome back to my channel. ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ପୁଣି ଆଜି ଗୋଟେ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେମିତିକି କହିଥିଲି, ବ୍ଲଗ୍ ପାଇଁ ଟାଇମ୍ ଦରକାର ଆଣ୍ଡ ତ ଟାଇମ୍ ହେଲାଣି 5ଟା 58। ହଁ, ତ ଆମର ଫଲିଂ ଟାଇମ୍ ଦିଆହେଇଛି 6ଟା 30। ତ ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଖାଇଦେଇକି ପଳେଇବା କଲେଜ। ଦେନ୍ ସେଠି କିଛିଟା ପ୍ରୋଗ୍ରାମ୍ ଅଛି, ତାକୁ ସାରିକି ଆସିକି ଶୋଇବା। ଆଉ କିଛି କାମ ନାହିଁ। ସରି, ପ୍ରାକ୍ଟିକାଲ ଲେଖିବାର ଅଛି। ଓକେ, ଚାଲ ଯିବା। Where is my DMS? ତ ଫାଇନାଲି I am ready. ଆରେ ହେ, ବିନ୍ଦି ଲଗେଇ ଦେଇଛି। ମାନେ ସବୁ ଡ୍ରେସ୍ରେ ବିନ୍ଦି ଲଗେଇଲେ କି ବିନ୍ଦି ଗୋଟେ ଏମିତି ମ୍ୟାଣ୍ଡେଟୋରୀ ଜିନିଷ ହେଇଯାଇଛି, ବିନ୍ଦି ବିନା ରହି ହିଁ ହବନି। ଓକେ, ଚାଲ ଯିବା। ଟଣ୍ଟଣା। ଏ ହେ, ଛି, ମୋ ମିରର ବହୁତ ହି ଅସନା ହେଇଛି। ଓ, ଫାଇନାଲି ବହୁତ ଟେନସନ୍ ଭିତରେ ସବୁ କିଛି ସାରିକି ପଳେଇ ଆସିଲି ଘରକୁ। ଆଉ ଟେନସନ୍ଟା ହେଲା ଏଇଆ କି ଯେ ମୁଁ ଯେତେବେଳେ ଘରୁ ଗଲି କଲେଜ, ତ ମୋ ନେମ୍ ପ୍ଲେଟ୍ଟା ବହୁତ ହି ଲୁଜ୍ ଥିଲା। ଆଉ ତ ମୁଁ କ'ଣ କଲି ନା, ତାକୁ ଖୋଲିକି ମୋ ରାଇଟ୍ ସାଇଡ଼୍ ପକେଟ୍ରେ ପୁରେଇ ଦେଇଥିଲି ଆଉ ତା ଉପରେ ଫୋନ୍ ପୁରେଇ ଦେଇଥିଲି। ତ ମୁଁ ଯେତେବେଳେ ଯାଉଥିଲି ରୋଡ଼ରେ, ଗୋଟେ ଫ୍ରେଣ୍ଡ କଲ୍ କଲା। ମୁଁ ରିସିଭ୍ କଲା ବେଳକୁ ମୋତେ ଲାଗିଲା କି ସେଇଟା ଗଳି ପଡ଼ିଛି ବୋଲି, ବଟ୍ ମୁଁ ଜାଣିନି। ମୁଁ ପୁରା ଖୋଜୁଛି ସବୁଆଡ଼େ, ମୋ ନେମ୍ ପ୍ଲେଟ୍ କାହିଁ, ନେମ୍ ପ୍ଲେଟ୍ କୁଆଡ଼େ ଗଲା, କେଉଁଠି ପଡ଼ିଲା, ମୁଁ ପାଇଲିନି। ଆସିଲା ବେଳେ ବି ଖୋଜି ଖୋଜି ଆସିଲି, ପାଇଲିନି। ଆଉ ବଟ୍ ଘରେ ଆସିକି ପହଞ୍ଚିଲା ପରେ ମୁଁ ବି ଖୋଜିଲି, ପାଇଲିନି। କିନ୍ତୁ ସଡ଼ନ୍ କ'ଣ କେମିତି କେଜାଣି, ମମି ମୋତେ କହିଲେ କି ତୋ ନେମ୍ ପ୍ଲେଟ୍ ପଡ଼ିଛି। ମୁଁ, ନେମ୍ ପ୍ଲେଟ୍ ପଡ଼ିଛି କେଉଁଠି? କହିଲା, ତୋ ବେଡ଼୍ ଉପରେ। ତେଣୁ ମୁଁ ଆସିକି ଦେଖିଲି, ଆରେ ୟାର, ମୁଁ କହିଲି ତ ନେଇକି ଯାଇଥିଲି ମୁଁ, ପୁଣି ଏଠି କେମିତି ପଡ଼ିଲା ନେମ୍ ପ୍ଲେଟ୍ଟା? ଆଉ ବେଳେବେଳେ ଏମିତି ଷ୍ଟ୍ରେଞ୍ଜ ହେଇଯାଏ ଆମମାନଙ୍କ ସହିତ। ଆପଣମାନଙ୍କ ସହିତ ହୁଏ କି ନାହିଁ ବି କହିବେ। ତ ସେ ଯାହା ବି ହଉ, ଫାଇନାଲି ସବୁ କାମ ସରିଗଲା। ଆଣ୍ଡ ଆଜି ବ୍ଲଗ୍ ବନେଇବାର ଗୋଟେ ମେନ୍ ରିଜନ୍ ହେଲା କି ମୋ ନାଁ, ଲୋକ ବହୁତ ହି କନଫ୍ୟୁଜ୍ ଅଛନ୍ତି, ଗାୟତ୍ରୀ ନାୟକ କିଏ ଆଣ୍ଡ ରୋମାଞ୍ଜଳି କିଏ। ବହୁତ ମାନେ ଏତେ ସାରା, ମୁଁ ଗୋଟେ ବନେଇଥିଲି ବି ରିଲ୍ସ, ସେଥିରେ ଏତେ ସାରା କମେଣ୍ଟ ଆସିଲା କି ତୁମର ଏଇଟା ଫେକ୍ I D, Gayatri Nayak ଆଉ ଜଣେ, ତୁମେ ତାଙ୍କ ନାଁ ୟୁଜ୍ କରିକି I D use କରୁଛ। ଆଉ ସେମିତି କିଛି ବି ନାହିଁ। ଗାୟତ୍ରୀ ନାୟକ ହେଉଛି ମୁଁ, ରୋମାଞ୍ଜଳି ବି ମୁଁ। ତ ମୋ ନାଁ ପଛର ଷ୍ଟୋରି କିଛି ଏଇଭଳିଆ ଥିଲା। ଯେମିତିକି ଯେତେବେଳେ ମୁଁ ଛୋଟ ଥିଲି, ମାନେ ଯେତେବେଳେ ମୋର ସ୍କୁଲିଂ ଲାଇଫ୍ ଜଷ୍ଟ ଷ୍ଟାର୍ଟ ହେଲା, ସମସ୍ତଙ୍କର ଗୋଟେ କମନ୍ ଏଜ୍ ଥାଏ ଆଡ଼ମିସନ୍ ପାଇଁ, ଯେମିତିକି 6 ଇୟର୍ସରୁ ସମସ୍ତେ ଆଡ଼ମିସନ୍ କରନ୍ତି। ବଟ୍ ମୋ ସ୍କୁଲିଂ ଲାଇଫ୍ 4 ଇୟର୍ସରୁ ଷ୍ଟାର୍ଟ ହେଇଥିଲା ଆଉ ବହୁତ ଜଲ୍ଦି ମୁଁ ଆଡ଼ମିସନ୍ କରିଥିଲି। ତ ଯେତେବେଳେ ମୋତେ ଆଡ଼ମିସନ୍ ପାଇଁ ନିଆଯାଇଥିଲା, ମେ ବି ମୋତେ ମୋ ଜେଜେ ବାପା ୟା ଜେଜେ ମା ବୋଧେ ନେଇକି ଯାଇଥିଲେ। କାହିଁକିନା ଯେହେତୁ ସବୁବେଳେ ମୋ ବାବା ରୁହନ୍ତି ବାହାରେ, ମମି ରହିଲା ହାଉସ୍ ୱାଇଫ୍ ଘରେ। ଜାଣିଥିବେ, ଯେହେତୁ ପୁରା ଆମେ ପିଓର ଗୋଟେ ରୁରାଲ୍ ଏରିଆରୁ ବିଲଙ୍ଗସ୍ କରୁଛୁ, ତ ଏଠି ଲେଡ଼ିଜ୍ ମାନଙ୍କୁ ସେମିତି କିଛି ଫାସିଲିଟିଜ୍ ମିଳେନି। ଆଉ ପିଲାମାନଙ୍କୁ ବାହାରକୁ ନେଇକି ଯିବା, ସେମାନଙ୍କୁ ଆଡ଼ମିସନ୍ ପାଇଁ ନେଇକି ଯିବା, ଆଉ ତାଙ୍କ ପଢ଼ା ପ୍ରତି ଧ୍ୟାନ ଦେବା, ସେମିତି କିଛି ଫାସିଲିଟିଜ୍ ମିଳେନି। ତ ଆମ କେସ୍ରେ ବି ସେଇଆ ହେଇଥିଲା। ବଟ୍ ମୋ ବାବା ଯେହେତୁ ବାହାରେ ରୁହନ୍ତି, ତ ଆମକୁ ସେମିତି କେବେ ରେଷ୍ଟ୍ରିକ୍ସନ୍ରେ ରଖାଯାଏନି କି ମାନେ ଯେମିତିକି ଟିପିକାଲ୍ ଗାଁର ଝିଅମାନେ ରୁହନ୍ତି, ସେମିତି କିଛି ରେଷ୍ଟ୍ରିକ୍ସନ୍ ଆମକୁ ରଖାହେଇନି। ଆମକୁ ଆମ ଫ୍ରିଡ଼ମ୍ରେ ବଞ୍ଚିବା ଶିଖାଯାଇଛି। ତ ମୋତେ ଯେତେବେଳେ ଜେଜେମା ଆଡ଼ମିସନ୍ ପାଇଁ ନେଇକି ଯାଇଥିଲେ, ସେଠି ପଚରା ହେଇଥିଲା କି ୟାର ନାଁ କ'ଣ? ତ ବାବା ଗୋଟେ ଏତେ ବଡ଼ ନାଁ ଦେଇଥିଲେ, ରୋମାଞ୍ଜଳି ପ୍ରିୟଦର୍ଶିନୀ, ଦେନ୍ ତାପରେ ଟାଇଟଲ୍ ବି ନାୟକ। ତ ସେଟା ଜେଜେମା ଯେହେତୁ ଟିକେ ଓଲ୍ଡ ଏଜ୍ର ଲୋକ ଥିଲେ, ତାଙ୍କୁ ଟିକେ ପ୍ରୋନାଉନ୍ସିଏସନ୍ରେ ତାଙ୍କୁ ପ୍ରୋବ୍ଲେମ୍ ହେଲା, ଆଜ୍ଞା, ତାଙ୍କର ମନେ ରହିଲାନି କ'ଣ ମୁଁ ଜାଣିନି। ତ ସେଥିପାଇଁ ମା ସେଇ ନାଁଟା ଦେଇପାରିଲେନି। ଆଉ ଯେହେତୁ ମୁଁ ଗୁରୁବାର ଜନ୍ମ ହେଇଥିଲି, ଆଉ ତ ସେଥିପାଇଁ ମା ଭାବି ଭାବି ଲକ୍ଷ୍ମୀଙ୍କର ଗୋଟେ ବଢ଼ିଆ ନାଁ ଦେଇଦେଲେ, ଗାୟତ୍ରୀ, ଯେଉଁଟାକି ସେଇ ଦିନଠୁ ମୋର ଡକ୍ୟୁମେଣ୍ଟାରୀ ନେମ୍ ଗାୟତ୍ରୀ ହିଁ ରହିଗଲା। ତାପରେ ଯେତେବେଳେ ମୁଁ ଜଷ୍ଟ ସରିଲା, ମୋର ପ୍ରାଇମେରୀ ସ୍କୁଲରେ ସରିଲା, ଦେନ୍ ମୁଁ ଯେତେବେଳେ ଗଲି ହାୟର ଏଜୁକେସନ୍, ମାନେ ହାଇସ୍କୁଲକୁ, ତ ସେତେବେଳେ ମୁଁ ବହୁତ ଟ୍ରାଏ କଲି ମୋ ନାଁଟାକୁ ଚେଞ୍ଜ କରିବା ପାଇଁ। କ'ଣ ହେଲା କି ମୋର ମାନେ ପିଲାବେଳୁ ଆମର ଆଧାର କାର୍ଡ଼ ହେଇଯାଇଥିଲା। ଦେନ୍ ତାପରେ ମୁଁ ବହୁତ ସାରା ଏକ୍ଜାମ୍ସର ଆଟେମ୍ପ୍ଟସ୍ ଦିଏ, ଦେନ୍ ମୁଁ ସାଇନ୍ସ ଏକ୍ଜିବିସନ୍ ବି କରେ, ମାନେ ସବୁଥିରେ ପାର୍ଟିସିପେଟ୍ କରିବା ପାଇଁ ମୋତେ ଟିକେ ଭଲ ଲାଗେ। ଆଉ ତ ସବୁ ସାର୍ଟିଫିକେଟ୍ରେ ବି ମୋ ନାଁ ରହିଯାଇଥିଲା ଗାୟତ୍ରୀ। ତ ଏତେ ସାରା ସାର୍ଟିଫିକେଟ୍ ଚେଞ୍ଜ କରିବା, ପୁଣି ମୋର ପ୍ରାଇମେରୀ ସ୍କୁଲର ସାର୍ଟିଫିକେଟ୍ ଚେଞ୍ଜ କରିବା, I D change କରିବା, ଏତେ ସବୁ ମୋ ପାଇଁ ପସିବୁଲ୍ ହେଲାନି। ହେଇପାରିଥାନ୍ତା, ବଟ୍ ସେ ଟାଇମ୍ରେ ହେଇପାରିଲାନି। ଆଉ ତାପରେ ମୁଁ ବାବାଙ୍କୁ କହିଲି କି ବାବା, ମୁଁ ନାଁଟା ଚେଞ୍ଜ କରିଦେବି। ବଟ୍ ବାବା ନାହିଁ କଲେ। ମୁଁ କହିଲି କି ନାଇଁ, ଯେହେତୁ ଜେଜେବାପା ଜେଜେମା ହେଲେ ଆମ ଘରର ଗାର୍ଡ଼ିଆନ୍, ସେମାନେ ଗୋଟେ ଏତେ ସୁନ୍ଦର ନାଁ ଦେଇଛନ୍ତି, ଲକ୍ଷ୍ମୀଙ୍କର ବି ନାଁ ଗାୟତ୍ରୀ। ତ ସେମାନେ ଆଜି ଅଛନ୍ତି, କାଲି ରହିବେ ନ ରହିବେ ଠିକ୍ ନାହିଁ। ବଟ୍ ତାଙ୍କ ନାଁଟା ଯେହେତୁ ସେମାନେ ଦେଇଛନ୍ତି, ତୁ ଯଦି ଚେଞ୍ଜ କରିଦେବୁ, ସେମାନଙ୍କର ମନ ଦୁଃଖ ହେବ ୟା ସେମାନଙ୍କୁ ଟିକେ କଷ୍ଟ ହେବ। ତ ସେଥିପାଇଁ ମୁଁ ନାଁଟା ଚେଞ୍ଜ କରିପାରିଲିନି। And ସେବେଠୁ ମୋ ଡକୁମେଣ୍ଟରେ ନାଁ ରହିଗଲା ଗାୟତ୍ରୀ। ତ ବହୁତ ଜଣ କମେଣ୍ଟ କଲେ ମୋତେ। ମୁଁ ଗୋଟେ ରିଲ୍ସ ପୋଷ୍ଟ କରିଥିଲି କି ଗାୟତ୍ରୀ ନାୟକ କିଏ, ତମେ ତାଙ୍କ ନେମ୍ ପ୍ଲେଟ୍ କାହିଁକି ୟୁଜ୍ କରୁଛ, ତମେ ତାଙ୍କ ନାଁ ଆଉ ତାଙ୍କ I D use କରିକି ତମେ ଏ I D ଚଲାଉଛ, ରୋମିଆଞ୍ଜଳି କିଏ, ପୁଣି ଗାୟତ୍ରୀ କିଏ? ତ ମୁଁ ହିଁ ରୋମିଆଞ୍ଜଳି, ମୁଁ ହିଁ ଗାୟତ୍ରୀ। ତ ରୋମିଆଞ୍ଜଳି ଯେତେବେଳେ ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ହଁ, ଆଉ ଗୋଟେ ଜିନିଷ ହେଲା, ସୋସିଆଲ ମିଡ଼ିଆରେ ରୋମିଆଞ୍ଜଳି ରଖିବାର ନାଁ ବି ଗୋଟେ, ମୁଁ ଚାହିଁଥିଲେ ଗାୟତ୍ରୀ ରଖିପାରିଥାନ୍ତି, ବଟ୍ ମୁଁ ରଖିଲିନି ଏଇଥିପାଇଁ, ଯେତେବେଳେ ମୁଁ +2 ପଢ଼ୁଥିଲି, ମୁଁ ଏକା ଯାଏ କଲେଜ। ତ ମୋତେ ବହୁତ ପ୍ରୋବ୍ଲେମକୁ ଫେସ୍ କରିକି କଲେଜ ଯିବାକୁ ପଡ଼େ। ଆଣ୍ଡ ସେତେବେଳେ ମୁଁ ସାଇକେଲରେ ଯାଉଥିଲି, ମୋର ଯେତିକି ମନେ ଅଛି। ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ସେ ଟାଇମ୍ରେ। କଲେଜ ଯିବା ଟାଇମ୍ରେ ପିଲା ବହୁତ ହଇରାଣ କରୁଥିଲେ। ତ ମାନେ ମୁଁ ଜଷ୍ଟ ସେତେବେଳେ ଯେତେବେଳେ ଫେସବୁକ୍ ଖୋଲିଥିଲି, ନୂଆ ନୂଆ ଫୋନ୍ ଦେଲେ ସମସ୍ତେ ଆଗ ଫେସବୁକ୍, ହ୍ୱାଟ୍ସଅପ୍ ଖୋଲନ୍ତି। ତ ମୁଁ ଯେତେବେଳେ ଫେସବୁକ୍ ଖୋଲିଥିଲି, ତ ମୋ ନାଁଟାକୁ ଆଉ ମୋ ଆଇଡ଼ିଟାକୁ ପିଲା ଇଜିଲି ନ ପାଇବା ପାଇଁ, ମୋ ନାଁ କେହି ବି ଜାଣିନଥିଲେ ରୋମାଞ୍ଜଳି ବୋଲି। ତ ସମସ୍ତେ କଲେଜରେ ଜାଣିଥିଲେ ମୋ ନାଁ ଗାୟତ୍ରୀ ବୋଲି। ତ ଗାୟତ୍ରୀ ସର୍ଚ୍ଚ କଲେ ଆସିବନି। ସୋ ମୁଁ ରୋମାଞ୍ଜଳି ସେଇଥିପାଇଁ ରଖିଥିଲି। ମୁଁ ଜାଣିନି, ରୋମାଞ୍ଜଳି ରହୁ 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 ରୋମାଞ୍ଜଳି ନାଁଟା ଗୋଟେ ମାନେ ଏତେ ଫେମସ୍ ହେଇଯିବ ବୋଲି। ତ ସେ ନାଁଟା ରହିଗଲା। ତ ଏଇଟା ଥିଲା ମୋ ନାଁ ପଛର କାହାଣୀ, ଆଉ କିଛି ନାହିଁ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ହେଲା, ବହୁତ ଜଣ କମେଣ୍ଟ କରୁଛନ୍ତି ତମର ଏଇଟା ଫେକ୍ I D, ତମେ ତାଙ୍କ ଡକ୍ୟୁମେଣ୍ଟ ନେଇକି I D use କରୁଛ। ସେମିତି କେବେ ହେବନି। ଜଣଙ୍କ ଡକ୍ୟୁମେଣ୍ଟ ନେଇକି ଜଣେ କେବେ ବି I D use କରିପାରିବନି। ଯେତେବେଳେ କି କ'ଣ ହୁଏ ନା, ଯିଏ I D ଭେରିଫାଏଡ଼୍ କରୁଛି ନା, ସେ ଏତେ ମୂର୍ଖ ନୁହଁ। ଆଉ ଗୋଟେ ଜିନିଷ ହେଲା, ଯିଏ ଯାହା ମନେ କରନ୍ତୁ ମୋ ନାଁ ଗାୟତ୍ରୀ ନୁହଁ, ଗାୟତ୍ରୀ ଆଉ ଜଣଙ୍କ ନାଁ, ମୁଁ ତାଙ୍କ I D use କରୁଛି। ତ ଯିଏ ଯାହା I D ବି ମୁଁ ୟୁଜ୍ କରୁଛି, ସିଏ ତା I D ମୋତେ କାହିଁକି ଦେବ? ତା I D proof ମୋତେ କାହିଁକି ଦେବ? ତାର କ'ଣ ଲାଭ? ସେ ମୋତେ ତା I D proof କାହିଁକି ଦେବ? ଆଣ୍ଡ ବାକି ରହିଲା ପ୍ରୋଫାଇଲ୍ ଫଟୋ, ରୋମାଞ୍ଜଳି ଆପଣମାନେ ଜାଣୁଛନ୍ତି, ମୁଁ ମୋ ଫେସ୍କୁ ବି ଜାଣୁଛନ୍ତି। ତ ଯଦି ଗାୟତ୍ରୀ ଆଉ ଜଣେ ରହିଲା, ତା ଫେସ୍ ତ ମ୍ୟାଚ୍ କରିବନି ନା। ତ ଯିଏ ଭେରିଫାଏଡ଼୍ କରୁଛି ଆକାଉଣ୍ଟ, ସେ ତ ମୂର୍ଖ ନୁହଁ। ସେ ଖାଲି ନାଁ ଦେଖିକି ବି ଭେରିଫାଏଡ଼୍ କରୁନି। ସିଏ ତମ ପ୍ରୋଫାଇଲ୍ ପିକ୍ଚର୍ ସହିତ ତମେ ଯେଉଁ I D proof ଦେଇଛ, ସେ ଫଟୋକୁ ବି ସେ ଦେଖୁଛି। ତ ସେଇଟା ବି ଯଦି ମିସମ୍ୟାଚ୍ ହେବ, ହେଇପାରିବନି କେବେ ବି I D verify. ତ ମୋର ବି ଯେତେବେଳେ ରୋମାଞ୍ଜଳି ଥିଲା, ମୁଁ ଦୁଇଥର ଭେରିଫିକେସନ୍ ରିକ୍ୱେଷ୍ଟ ଦେଇଥିଲି, ବଟ୍ ମୋର ହେଇପାରିନଥିଲା। ଆଉ ଯେତେବେଳେ ମୁଁ ନାଁ ଚେଞ୍ଜ କଲି ଗାୟତ୍ରୀକୁ ଆଣ୍ଡ ମୋ ଡକ୍ୟୁମେଣ୍ଟ ଦେଇଥିଲି, ଦେନ୍ ମୋର ଇଜିଲି ହେଇଗଲା। ଆଉ ୱିଦିନ୍ 30 ମିନିଟ୍ସ, ଭେରିଫାଏଡ଼୍ କରିବାର 30 ମିନିଟ୍ସ ଭିତରେ ହିଁ ମୋର ଭେରିଫାଏ ହେଇଯାଇଥିଲା। ସେମିତି କିଛି ନାହିଁ, ମୁଁ କାହାର ଫେକ୍ ଆଇଡ଼ିଜ୍ ୟୁଜ୍ କରୁନି କି କାହିଁକିନା ମୋ ନାଁରେ ହଜାର ହଜାର ଫେକ୍ ଆଇଡ଼ିଜ୍, ବହୁତ ସାରା ଫେକ୍ ଆଇଡ଼ିଜ୍ ମୋ ନାଁରେ ଅଛି। ମାନେ ଆପଣ ରୋମାଞ୍ଜଳି ଯଦି ମାରିଦେବେ, ଗୁଡ଼ାଏ ଆଇଡ଼ି ଆସିବେ। ଆଉ କିଛି ଜଣ ଅଛନ୍ତି, ମୋ ଫଟୋକୁ ୟୁଜ୍ କରିକି ଅଲଗା ନାଁ ବି ଦେଇକି ୟୁଜ୍ କରୁଛନ୍ତି। ତ କହିବାକୁ ଚାହିଁବି, ମାନେ ଲୋକ ଇଜିଲି ମୋତେ ଜାଣିପାରିବା ପାଇଁ ମୁଁ ମୋ ଆଇଡ଼ିଟାକୁ ଭେରିଫାଏଡ଼୍ କରିଛି। ଆପଣ ତାପରେ ଏତେ ହଜାର କୋଶ୍ଚିନ୍ ପଚାରିବେ, ଫେକ୍ ଆଇଡ଼ି, ସେ ଫେକ୍ ଆଇଡ଼ି ବି ଭେରିଫାଏଡ଼୍ ହେଇପାରିବନି। ଯିଏ ବି ମୋ ନାଁରେ ଫେକ୍ ଆଇଡ଼ି ଖୋଲିଛି, ଯେଉଁମାନେ ବି ଖୋଲିଛନ୍ତି, ମାନେ କହିବାକୁ ଗଲେ କି ପିଲାମାନଙ୍କର ବହୁତ ବହୁତ ଫଲୋଅର୍ସ ଅଛି ସେଥିରେ, ମାନେ 1.5 ଲକ୍ଷ, 2 ଲକ୍ଷ ଏଭଳିଆ ଫଲୋଅର୍ସ ସେ ଫେକ୍ ଆଇଡ଼ିଜ୍ରେ, ଯେଉଁଟାକି ବି ଲୋକମାନେ ସତ ଭାବନ୍ତି କି ଏଇଟା ତାଙ୍କ ରିଅଲ୍ ଆଇଡ଼ି। ବଟ୍ ସେମିତି କିଛି ନାହିଁ। ମୋର ଇନଷ୍ଟାଗ୍ରାମରେ ରୋମାଞ୍ଜଳି ପ୍ରିୟଦର୍ଶିନୀ ଯେଉଁଟାକି ଭେରିଫାଏଡ଼୍ ହେଇଛି, ସେଇଟା ହେଉଛି ମୋ ରିଅଲ୍ ଆକାଉଣ୍ଟ। ଦେନ୍ ଆଉ ମୋର କିଛି ବି ଆକାଉଣ୍ଟ ନାହିଁ। ଆଉ ହଁ, ବ୍ୟାକଅପ୍ ପାଇଁ ମୁଁ ମଝିରେ ଗୋଟେ ଆକାଉଣ୍ଟ ଖୋଲିଥିଲି, ରୋମାଞ୍ଜଳି ଅଫିସିଆଲ୍। ମୋ ଫଲୋଇଂରେ ବି ଦେଖିଦିଏ। ବଟ୍ ସେ ଆଇଡ଼ିଟା ଯେତେବେଳେ ମୁଁ କଣ୍ଟିନ୍ୟୁ ତାକୁ ମ୍ୟାନେଜ୍ କରିପାରିଲିନି, ତ ସେ ଆଇଡ଼ିଟାକୁ ମୁଁ ବନ୍ଦ କରିଦେଲି। ତ ଏବେ ମୋ ପାଖରେ ଗୋଟିଏ ହିଁ ଆଇଡ଼ି ଅଛି, ରୋମାଞ୍ଜଳି ପ୍ରିୟଦର୍ଶିନୀ। ଆଉ ବାକି ସେମିତି ଆଇଡ଼ି ମୋର କିଛି ବି ନାହିଁ। ଆଉ ହଁ, ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ବି ଫେକ୍ ଆଇଡ଼ିର ଶିକାର ହେଉଛନ୍ତି, ପ୍ଲିଜ୍ ବିଲକୁଲ ବି ହୁଅନ୍ତୁନି। ବହୁତ ଥର ଏମିତି ବି ହେଇଛି, ଫେକ୍ ଆଇଡ଼ିଜ୍ରୁ ଲୋକମାନେ ମେସେଜ୍ କରିକି ପଇସା ପତ୍ର ସବୁ ନେଇଯାଆନ୍ତି। ଦେନ୍ ପରବର୍ତ୍ତୀ ମୋମେଣ୍ଟରେ ସେଇଟାକୁ ମୋତେ ହିଁ ଫେସ୍ କରିବାକୁ ପଡ଼େ ସେ ପ୍ରୋବ୍ଲେମକୁ। ବହୁତ ଥର କମ୍ପ୍ଲେନ୍ ଆସିଛି କି ରୋମାଞ୍ଜଳି ଆମ ସହିତ ଚାଟ୍ କରୁଛ, ଇଏ ସିଏ, ମାନେ ଗୁଡ଼ାଏ ଧନ୍ଦା। ଆଉ ସେଇଟା ଲୋକମାନେ ଇଜିଲି ଜାଣିପାରିବା ପାଇଁ ମୁଁ ଆକାଉଣ୍ଟଟାକୁ ଭେରିଫାଏଡ଼୍ କରିଛି। ଆଣ୍ଡ ଜମା ବି ଫେକ୍ ଆଇଡ଼ିଜ୍ର ଶିକାର ହୁଅନ୍ତୁନି। ପ୍ଲିଜ୍ ଫେକ୍ ଆଇଡ଼ିଜ୍ରୁ ଦୂରେଇ ରୁହନ୍ତୁ। ଆଣ୍ଡ ହଁ, ଯଦି ଗୋଟେ ଅଧେ ଆଇଡ଼ିଜ୍ ହେଇଥାନ୍ତା, ମୁଁ ତାର ସ୍କ୍ରିନସଟ୍ ମାରିକି ଦେଇଥାନ୍ତି। ବଟ୍ ଏତେ ସାରା ଆଇଡ଼ିଜ୍ ହେଲା ବେଳକୁ ମୁଁ କାହାର ସ୍କ୍ରିନସଟ୍ ମାରିକି ଦେବି? ଦେନ୍ ମୁଁ ସାଇବରରେ ଗୋଟେ ରିପୋର୍ଟ ବି ଦେଇଛି and ସେମାନେ କହୁଛନ୍ତି ବହୁତ ଜଲ୍ଦି ଆକ୍ସନ୍ ନେବେ ବୋଲି। ତ ଆଶା ଅଛି ଫେକ୍ ଆଇଡ଼ିଜ୍ରୁ ଲୋକମାନେ ଦୂରେଇକି ରହିବେ। ବାସ୍, ଏତିକି କହିବି। ଆଣ୍ଡ ବହୁତ ଗପି ସାରିଲିଣି। ସକାଳୁ ମୁଁ କିଛି ବି ଖାଇକି ଯାଇନଥିଲି, ଛତୁଆ ଖାଇକି ଯାଇଥିଲି। ଭୋକ ମୋତେ ବହୁତ ଜୋର ଲାଗିଲାଣି। ତ ଓକେ, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye, love you all, tata.